ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଧର୍ମଶାଳାରେ ତୃତୀୟ ଟି20 ମ୍ୟାଚ୍ ଖେଳାଯିବ। ଉଭୟ ଦଳ ମଧ୍ୟରେ ସିରିଜର ତୃତୀୟ ମ୍ୟାଚ୍ ଡିସେମ୍ବର 14 ତାରିଖରେ ଧର୍ମଶାଳାର ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯିବ। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ସିରିଜରେ ନେତୃତ୍ୱ ନେବା ପାଇଁ ଉଭୟ ଦଳ ପାଖରେ ଏକ ବଡ଼ ସୁଯୋଗ ରହିବ। ଏହି ସମୟରେ ଟିମ୍ ଇଣ୍ଡିଆ ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିବାକୁ ଚେଷ୍ଟା କରିବ। ପ୍ରଥମ ଏବଂ ଦ୍ୱିତୀୟ ଟି20ରେ ଲଗାତାର ଭାବେ ଅସଫଳ ହୋଇଥିଲେ ଶୁଭମାନ ଗିଲ୍, ନିଜର ଖାତା ଖୋଲି ପାରିନଥିଲେ। ତୃତୀୟ ନମ୍ବରରେ ବ୍ୟାଟିଂ କରିଥିବା ଅକ୍ଷର ପଟେଲ 21 ବଲରେ ମାତ୍ର 21 ରନ୍ କରିଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା 23ଟି ବଲରେ ମାତ୍ର 20 ରନ୍ର ସମ୍ମୁଖୀନ ହୋଇଥିଲେ। ଯଦିଓ ତିଲକ ବର୍ମା 62 ରନ୍ ଲଢ଼ୁଆ ଇନିଂସ ଖେଳିଥିଲେ, ତଥାପି ବହୁତ ବିଳମ୍ବ ହୋଇଯାଇଥିଲା। ଆଶ୍ଚର୍ଯ୍ୟଜନକ ଭାବରେ ଏହି ଇନିଂସରେ କେବଳ କିଛି ବ୍ୟାଟ୍ସମ୍ୟାନ୍ ସେମାନଙ୍କର ନିୟମିତ ସ୍ଥାନରେ ଖେଳିଥିଲେ। ଏହା ବ୍ୟତୀତ ବାକି ଖେଳାଳିମାନଙ୍କୁ ନୂତନ ଭୂମିକା ଦିଆଯାଇଥିଲା, ଯାହା ଦଳ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ତୃତୀୟ ଟି20 ପାଇଁ ଭାରତର ଚୂଡ଼ାନ୍ତ ଏକାଦଶ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଶୁଭମାନ ଗିଲ୍ ଉପ ଅଧିନାୟକ, ଅଭିଷେକ ଶର୍ମା, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିଭମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା ୱିକେଟ୍ କିପର, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ ଏବଂ କୁଲଦୀପ ଯାଦବ। ଦକ୍ଷିଣ ଆଫ୍ରିକାର ଚୂଡ଼ାନ୍ତ ଏକାଦଶ: Quinton de Kock wicket keeper, Aiden Markram ଅଧିନାୟକ, ଟୋନି ଡି ଜର୍ଜି, ଡିୱାଲ୍ଡ ବ୍ରାଭିସ୍, ଟ୍ରିଷ୍ଟନ ଷ୍ଟବ୍ସ, ଡେଭିଡ୍ ମିଲର, ମାର୍କୋ ଜନସନ୍, କର୍ବିନ୍ ବୋସ୍, କେଶବ ମହାରାଜ, ଲୁଙ୍ଗି ଇଙ୍ଗିଡି ଏବଂ ଅନରିଚ୍ ନର୍ଟଜେ।